ଓଡ଼ିଆ ଜାତିର ପ୍ରାଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ଓଡ଼ିଆଙ୍କ ପ୍ରାଣ ହେଉଛି ପିଠାପଣା। ପିଠା ଆଉ ଜଗନ୍ନାଥଙ୍କର ସମ୍ପର୍କ ଅତିବ ନିବିଡ଼, ଆଉ ପିଠା ଭିତରେ ପୋଡ଼ପିଠାର ସମ୍ପର୍କ ଜଗନ୍ନାଥଙ୍କ ସାଙ୍ଗରେ କାହିଁ କେଉଁ କାଳରୁ ଯୋଡ଼ି ହୋଇ ରହିଛି। ଆସନ୍ତୁ ଆଜିର ପ୍ରସଙ୍ଗରେ ଜାଣିବା ସେଇ ପୋଡ଼ପିଠା ସମ୍ପର୍କରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପୋଡ଼ପିଠା ରଥଯାତ୍ରା ଆସିଲେ ଏ କଥା ଆମ ମନକୁ ଆସେ। ମହାପ୍ରଭୁ ରାସ୍ତାକୁ ବାହାରିବେ, ଦାଣ୍ଡକୁ ବାହାରି ପତିତମାନଙ୍କୁ ଉଦ୍ଧାର କରିବେ, ଆଉ ମାଉସୀ ହାତରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିରକୁ ଲେଉଟି ଯିବେ। କିନ୍ତୁ ଆପଣ କ'ଣ ଜାଣନ୍ତି ଜଗନ୍ନାଥଙ୍କର ମାଉସୀ କିଏ, କ'ଣ ପାଇଁ ମାଉସୀଙ୍କ ସହ ତାଙ୍କର ଏମିତି ସମ୍ପର୍କ? ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସମ୍ପୂର୍ଣ୍ଣ ବିଗ୍ରହ, ଯିଏ ନିଜକୁ ହିଁ ନିଜେ ପ୍ରକଟ କରିଛନ୍ତି। ନା ପିତା ଅଛନ୍ତି ନା ମାତା, ତାହେଲେ ତାଙ୍କର ମାଉସୀ ଆସିଲେ କେଉଁଠୁ? ଏ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଅଛି। ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ଛୋଟ କାହାଣୀ କହିବି। ପ୍ରତି ମନ୍ୱନ୍ତରରେ ପୃଥିବୀରେ ପ୍ରଳୟ ଆସେ, ଏହା ଆମର ଧାର୍ମିକ ଧାରଣା। ହିନ୍ଦୁ ଧର୍ମରେ ଏ କଥାଟିକୁ ସମସ୍ତେ ଗ୍ରହଣ କରନ୍ତି। ଯେତେବେଳେ ପ୍ରଳୟ ଆସେ ସେତେବେଳେ ସମଗ୍ର ବିଶ୍ୱ ପ୍ରଳୟ ଜଳରେ ବୁଡ଼ିଯାଏ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଅତି ଆପଣାର କ୍ଷେତ୍ର କଥା ଆସେ ସେତେବେଳେ ଶ୍ରୀକ୍ଷେତ୍ରର କଥା ମନେ ପଡ଼େ। ଶ୍ରୀକ୍ଷେତ୍ର କେବେ ଜଳରେ ବୁଡ଼େ ନାହିଁ। ଏଇଠିକି ଯେତେବେଳେ ପାଣି ମାଡ଼ି ଆସେ, ଯେତେବେଳେ ପ୍ରଳୟ ଜଳ ମାଡ଼ି ଆସେ, ସେତେବେଳେ ସେ ଜଳକୁ ଅଧା ଶୋଷି ନିଅନ୍ତି ମା ଅର୍ଦ୍ଧାସିନୀ ବା ଅର୍ଦ୍ଧ ଶୋଷିଣୀ, ଯାହାଙ୍କୁ ଶ୍ରୀକ୍ଷେତ୍ରରେ ମାଉସୀ ମା ନାଁରେ ଅଭିହିତ କରାଯାଇଛି। ବଡ଼ଦାଣ୍ଡର ଗୋଟିଏ ପାର୍ଶ୍ୱରେ ରହିଛି ମା ଅର୍ଦ୍ଧାସିନୀ ବା ଅର୍ଦ୍ଧ ଶୋଷିଣୀଙ୍କ ମନ୍ଦିର, ଯାହାକୁ ଭକ୍ତମାନେ ମାଉସୀ ମା ମନ୍ଦିର ବୋଲି କୁହନ୍ତି। ଏହି ମନ୍ଦିର ପାଖରେ ରଥ ଅଟକିଯାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୋଡ଼ ପିଠା ସମର୍ପଣ କରାଯାଏ। ଏ ମାଉସୀ ମାଙ୍କର ବିଗ୍ରହ ହେଉଛନ୍ତି ଦେଖିବାକୁ ଠିକ୍ ମା ସୁଭଦ୍ରାଙ୍କ ଭଳି। ବ୍ୟତିକ୍ରମ ଏତିକି, ମା ସୁଭଦ୍ରା ଦାରୁ ନିର୍ମିତ ବିଗ୍ରହ, କିନ୍ତୁ ମା ଅର୍ଦ୍ଧାସିନୀ ବା ମାଉସୀ ମା ପଥର ନିର୍ମିତ ବିଗ୍ରହ। ଆପଣ ଚାହିଁଲେ ମା ଅର୍ଦ୍ଧାସିନୀ ବା ଅର୍ଦ୍ଧ ଶୋଷିଣୀଙ୍କୁ ଦର୍ଶନ କରିପାରିବେ। ଆଶା ମହାପ୍ରଭୁଙ୍କ ମାଉସୀଙ୍କ ସମ୍ପର୍କରେ ଏ କଥାଟି ଆପଣଙ୍କୁ ନିଶ୍ଚିତ ଆନନ୍ଦରେ ଅଭିଭୂତ କରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।